ଖବର ବର୍ତ୍ତମାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର 10 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଉଛି: କଣିହାଁଠାରୁ ବଅଁରପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ମରାମତି ଦାବିରେ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଗୋଡ଼ିବନ୍ଧଠାରେ ରାସ୍ତାରୋକ। ଶରଧାପୁର ଗ୍ରାମର ବୋଲୋ ପେଠୋଇଙ୍କ ମୃତ୍ୟୁରେ ଖବର ପାଇ ପରିବାରକୁ ସମବେଦନା ଜଣାଇଲେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ। ପାଟଣାଗଡ଼ କଲେଜରେ ସେକ୍ସ କାରବାର। ଦିନରେ ପାଠପଢ଼ା, ରାତିରେ ଦେହ ବେପାର। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡାର ରାଜେନ୍ଦ୍ର ମେହେର କଲେଜରେ। ଉଦ୍ଘାଟିତ ହେଲା ଓଡ଼ିଶା ମିଲେଟ୍ ମିଶନ। ଭୁବନେଶ୍ୱରଠାରେ ଆଜିଠୁ ଜନତା ମଇଦାନରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ପୁଣି କେନ୍ଦ୍ର କର୍ମଚାରୀଙ୍କ ଏଚଆରଏ ବଢ଼ାଇଲେ କେନ୍ଦ୍ର ସରକାର। ବିହାର ବିଧାନସଭାରେ ଐତିହାସିକ ନିଷ୍ପତ୍ତି। ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ଜାତିଭିତ୍ତିକ ସଂରକ୍ଷଣ 65 ଶତକଡ଼ାକୁ ବୃଦ୍ଧି। ଭାରତୀୟଙ୍କ ସହ ଦୀପାବଳି ପାଳିଲେ ବିବାଦୀୟ ପ୍ରଧାନମନ୍ତ୍ରୀ କାନାଡାର ଜଷ୍ଟିନ ଟ୍ରୁଡୋ। ପାର୍ଲାମେଣ୍ଟ ହିଲରେ ଉଡ଼ିଲା ଓମ୍ ଥିବା ପତାକା। ୱାର୍ଲଡ କପ୍ 2023ର ଆଇସିସି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାକୁ ହରାଇଲା ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 171 ରନ୍ କରିଥିଲା। ନ୍ୟୁଜିଲାଣ୍ଡ 5 ୱିକେଟରେ 172 ରନ୍ କରି ସହଜ ବିଜୟ ହାସଲ କରିଥିଲା।